apa lu keren? Phone बाहर juga. Andalnya foto. apa yang dimusuh? Tadi apa? Ini kini boleh. Hah? Kalau lo, lah, tu ni mesti lepas ini. Betul. Ukura Madura entry. Ukura Madura entry.
ଦଶରଥ ହେଲା ରାମଣ ସିଏ ଚିକଣି ଆଇ ନା ରାମଣ ଚିକଣି ହବା କଥା ନା ରାମଣକୁ ଚିକଣିଆ କରିବା ମାସୁ ଝିଅ ସୀତା ସୀତା ଯେ ମାସୁ suara. Apa soal dance Baru juga lah serap. Putra baru. Nama saya nih kayak idea jadi. Itu aja. Oh, harta satu. सुबह से पुष्पना हेदे छोटे हेदे छोटे तुम रखो चलाए बहे अपद रहे सुतप रथर घोड़े सीता माता शब्द रथ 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 रथ
देखोगे এই বুয়াটি আমার পড়াকু আসিলানি যেতেবেলে ভগবান আমার উপরে নিশ্চয় দিবে আমার বলারে নিশ্চয় এই নিয়া এই পিলাটির देखा भी नहीं देखा भी नहीं साहिल आई जो साहिल आई भगवान हमको छुआटी को देइछथि ता नाम ହେଲା ଭଗବାନ ଓ ତାଳେ ଭଲ ନାରେ ଏତେ ବଡ ନା ଡାକି ପାରିବି ନାହିଁ ଓ ପୁଅକୁ ମୁଁ ଗେଲରେ ଡାକିବି कौन ଗେଲରେ ଡାକିବି ଓ ଛୁଆଟି को ଛୁଆଇ ଦିଅ ମୋ ଚାର କାମକୁ ଯାଉଛି ମୁଁ ପୁଅକୁ ଧୋବାଇ କେତେବେଳେ ଶୁଆଇ ଦେଉଛି ମୁଁ ଜାଣିନି मैं संपूर्ण बोल म्यूजिक टा क्लियर अछि ना हां संसार सब उठे राम नाम संत है राम नाम संत है हरि नाम संत है राम नाम संत है डिसाइड करो राम नाम ये पड़ा पड़ा राम नाम संत है ତାଇବୁ ସୁଦା କିନ୍ତୁ ମୋ ଇଚ୍ଛା ବିରୁଦ୍ଧରେ ତୁ ତ କିଛି ପାପ କାମ କରନା ଭାଇ ଗୋଟେ ଭଗବାନ ମନ୍ଦିରକୁ ପଢିବା ପାଇଁ ମୁଁ ତତେ କହୁଛି ଏନେ ତୋ ଫେରିବା ଡେଟ୍ ଦେଖି ମୁଁ ମନ୍ଦିର ଯାଇଥିଲି ଏନେ ये भी मार दो तो पक्का होती है ଶ୍ରାବଣୀ देखा भी आगे ମୁଁ ତ ବାହାରି ସାରିବି ମୁଁ ରେଡି ତୁ ବାହାରି ସାରିବି ପିଲା ସେ ଖୋଜି ଆଇତି ଆଉ ଅଛି ତୁ କିରା କିରା କହୁଛୁ ଚିସ୍ରେ ଶ୍ରାବଣୀ ତୁମର କଣ ଆମ ଉପରେ ଭରସା ନାହିଁ କାହିଁକି ତୁମେ ଏମିତି କାମ କରିବାକୁ ଯାଉଥିଲ ଏବଂ ତୁମ ମଥାରେ ସିନ୍ଦୁର ତା ମାନେ ତମେ କହ ଶ୍ରାବଣୀ କିଏ ସେହି ମହାପୁରୁଷ ଯିଏ ତୋତେ ବଞ୍ଚିବାର ସାହସ ଦେଇଛନ୍ତି ସେ ମହାପୁରୁଷଙ୍କୁ ଦେଖି ମୁଁ ଧନ୍ୟ ହୋଇଯିବି କିଏ ସେହି ମହାପୁରୁଷ ତୁମ ଆଗରେ ଠିଆ ହୋଇଥିବା ମୋ ବଡ଼ ଭାଇ ଭଗବାନ ମହାପାତ୍ର ବାବୁ ହେଲେ ତୁମକୁ ଦେଖି ସାରିବା ପରେ ଭାବୁଛି ସ୍ୱୟଂ ଭଗବାନ ମୋ ଆଗରେ ଠିଆ ହୋଇଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ଭଗବାନ ମୋ ଆଗରେ ବିରାଜମାନ ତୁମକୁ ଦେଖି ସାରିବା ପରେ ମୋ ମଥାଟା ମୋ ପାଦ ତଳକୁ ଆପେ ଆପେ ନେଇଯାଉଛି
ଓଡ଼ିଶାର ଆଚାର ବ୍ୟବହାର ଓଡ଼ିଶାର ପ୍ରକୃତ ପରିଚୟ। ହେଲେ ଆପଣ ଦେଖି ସାରିବା ପରେ ପ୍ରକୃତରେ ଆପଣ ମଣିଷ ବୋଲି ମଣିଷଟିଏ। ମୋ ଅଜ୍ଞାନରେ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ବାବୁ ତୁମେ ମୋତେ ଜନ୍ମ ଜନ୍ମ ପାଇଁ ଋଣ କରିଦେଲ। ଏ ଜନ୍ମରେ ତ ଋଣ ଶୁଝି ପାରିବି ନାହିଁ। ମଣିଷ ହାତରୁ ମଣିଷଟିଏ ଖୋଜିବାକୁ ଯାଇ ଆଜି ପ୍ରକୃତରେ ମଣିଷଟିଏ ପାଇଛୁ ଶ୍ରମଣି, ମଣିଷଟିଏ ପାଇଛୁ। ତୁମ ସଂସାର ହସି ଉଠିଲେ ଦୁନିଆରେ ଯଦି କିଏ ଖୁସି ହୁଏ ସବୁଠାରୁ ଖୁସି ହେବି ମୁଁ। ମାନେ ତୁମ ଖୁଡ଼ି, ତୁମେ ଖୁସିରେ ଯାଅ, ଘରେ ଘରେ ସଂସାର କର। ମୋ ପାଇଁ ଆସିବ କେଉଁଠୁ ଖୁଡ଼ି? ଆଜି ଯାଏ ସାଇତି ରଖିଛି। জীবনটা সুখ জীবনটা कॉमेडी ना था नाटक धीरे यूट्यूब छाड़ देखिदेव कोड़ा नगा बुद्धि पाईगला भूलीगला डायलॉग हाँ क्या कहू डायलॉग भूलीगला थोड़ा स्टोन ना माइक नगलेस ना हो
ସେ ଡରୁଛି ମାଇକିଟାକୁ ତୋର କିଛି ଅସୁବିଧା ନାହିଁ। ସାଙ୍ଗେ ଭାବୁଛି ଗୁରୁଜନ ମାନେ କେବେ ହେଲା ଭୁଲ କରନ୍ତି ନାହିଁ। इस हमारी वाह। दिल ଯେମିତି ଘଟଣା ଅର୍ଜୁନ ପୁରୁଷୋତ୍ତମ ଆଉ ପଦେ କଥା ଆମକୁ ବଡ଼ ନାହିଁ। ଟପ୍। ତୁମେ ଆଉଛ ଘର ଢିକି କୁମ୍ଭୀର ତୁମ ଘରକୁ ଝାଡୁ କରି ଚାଲଣି। स्पीकर ठीक समय दे जाने ନା ପିଲା ଠିଆ ହେଇପାରିବା ଦରକାର ନା ସାଇଜରେ ପାଣି କମେ ମୋର ଏମିତି କଣ ଅଛି କି ତୁମେ ଏମିତି ମତେ କାହିଁକି କହୁଛ? ବାବୁ ଏ ନାଳ ଆଡ଼େ ବି ପଳେଇ ଆଇଲି ଦେଶ ବିଦେଶ ଲୋକ ସବୁ ଧୀରେ ଧୀରେ ପାଟି କରିବେ ନାହିଁ। କପଡ଼ା ତ ଦେଖିଲେ असली ना गामछा खंडे धरले सांग मैंने सब शहे शहे देले तो मासे नहीं दियो
বলছি